ବାଜୁଛି ଲୋକପ୍ରିୟ ଗୁଜୁରାଟୀ ଗର୍ବା ଗୀତର ଧୂମ୍ ଓ ପାରମ୍ପରିକ ଦାଣ୍ଡିଆ ନାଚ। ସୁନ୍ଦର ଭାବେ ନିଜକୁ ସଜେଇ ଯୁବତୀମାନେ ଯୋଗ ଦେଇଛନ୍ତି ଦାଣ୍ଡିଆ ନାଇଟ୍ର ଏହି କାର୍ଯ୍ୟକ୍ରମରେ। ପାର୍ବଣ ପାଳନରେ କରୋନା କଟକଣା ଥିବାରୁ ଅଂଶୀଦାରଙ୍କ ସଂଖ୍ୟା ସୀମିତ କରାଯାଇଥିବା କହନ୍ତି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ହେଲ୍ଦି ଲାଇଫ୍ ଜୁମ୍ବା କ୍ଲାସ୍ର ମୁଖ୍ୟ ପ୍ରିୟଙ୍କା ପ୍ରିୟଦର୍ଶିନୀ। ପ୍ରିୟଙ୍କା କହନ୍ତି ଗତବର୍ଷ ଆଦୌ ଉତ୍ସବ ପାଳନ କରିବାକୁ ଦେଇନଥିଲା ମହାମାରୀ। ଚଳିତ ବର୍ଷ ସ୍ୱାଭାବିକ ଜୀବନଯାତ୍ରା ଫେରିଆସିଥିବା ବେଳେ ଆମେ ସୀମିତ ଅଂଶୀଦାରଙ୍କୁ ନେଇ ଛାତ ଉପରେ ଉପଭୋଗ କରିଛୁ ଏଭଳି ପରମ୍ପରା। ଦୁଇ ବର୍ଷ କରୋନା ପାଇଁ ତ କିଛି ହେଇନଥିଲା, ଏଥର ଯେହେତୁ ଟିକେ କମ୍ ଅଛି ତ ସମସ୍ତେ ଟିକେ କନଫିଡେଣ୍ଟ ବି ବାହାରକୁ ବାହାରିବା ପାଇଁ। ତ ମୁଁ ମୋର ହେଲ୍ଦି ଲାଇଫ୍ ଜୁମ୍ବା କ୍ଲାସ୍ ତରଫରୁ ଏଇ ଫଙ୍କସନ୍ଟା ଆରେଞ୍ଜ କରିଥିଲି। ଏସବୁ ମୋ ପିଲାମାନେ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତ ମୁଁ ବହୁତ ଖୁସି ଯେ କରୋନା ପରେ ବି ଟିକେ ସିଚୁଏସନ୍ ସୁଧୁରିବାକୁ ଯାଉଛି, ଆଉ ପୁଣି ଥରେ ନେଚୁରାଲ୍ ଲାଇଫ୍କୁ ଆସୁଛୁ ଆମେ। ଆଉ ୱିଶ୍ କରୁଛି ଯେ ଆଗକୁ ବି ଏମିତି ନେଚୁରାଲ୍ ଲାଇଫ୍ଟା ଚାଲୁ। ସାମୂହିକ ଦାଣ୍ଡିଆ ନାଚରେ ପରିବେଶ ଉତ୍ସବମୁଖର ହୋଇଉଠିଛି। ବୃତ୍ତାକାରରେ ନୃତ୍ୟ ସହିତ ଦୁଇଜଣିଆ ଦାଣ୍ଡିଆ ନାଚ ଓ ରେକର୍ଡ ଡ୍ୟାନ୍ସ ଯୋଗାଇଛି ଭରପୁର ମନୋରଞ୍ଜନ। ରେଶମୀ ସହର ବ୍ରହ୍ମପୁର ଏଭଳି ଭାବେ ଗୁଜୁରାତି ସଂସ୍କୃତିରେ ଝୁମି ଉଠିଛି। ଗର୍ବା ଓ ଦାଣ୍ଡିଆ ନାଚରେ ଗୁଜୁରାତୀ ଯୁବତୀଙ୍କ ସହ ବ୍ରହ୍ମପୁରର ଝିଅମାନେ ବି ସାଥ ଦେଇଛନ୍ତି। ବାରବର୍ଷର ତେର ପର୍ବ ପାଳୁଥିବା ଓଡ଼ିଆ ଅନ୍ୟ ରାଜ୍ୟର ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେବା ସହିତ ଉପଭୋଗ ବି କରିଛି ବୋଲି କହିଛନ୍ତି ସହରର ଜଣେ ଅଂଶୀଦାର ସୋନାଲି ପ୍ରିୟା। ସଙ୍ଗୀତା କହନ୍ତି ଆମେ ଏଠାରେ ଭରପୁର ମସ୍ତି କରିଛୁ, ନାଚ ଜାଣିନଥିବା ଝିଅ ବି ଏଠାରେ ନାଚି ପର୍ବର ମଜା ନେଇଛନ୍ତି। ଏଇ ଯେଉଁ ନାଚ ଗୀତ ଦାଣ୍ଡିଆ କିମ୍ବା ଅନ୍ୟ କିଛି ଯେଉଁ ଅନ୍ୟ କଲଚର୍ଟା ଆମେ ଯେଉଁ ଏଇଠି ଉପଭୋଗ କରୁଛୁ, ଆମ କଲଚର୍ଟା ବି ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କର ବି ଆମ ପାଖକୁ ଆସୁଛି। ଯେଉଁ ସେୟାରିଂଟା ହେଉଛି ତ ତାଦ୍ୱାରା ଆମେ ବି ବହୁତ ଲାଭାନ୍ୱିତ ହେଉଛୁ ନା, ଏନ୍ଜୟ ବି ବହୁତ କରୁଛୁ। ଆଗରୁ ଓଡ଼ିଶାରେ ତ ଏସବୁ ହେବାର ନାହିଁ, ଆମର ନର୍ମାଲି ଘରେ ପୂଜା ବଗେରା ହୁଏ, ମଣ୍ଡପ ଲାଗେ, ସେଇଟା ଦେଖିବାକୁ ଯାଉ। ବଟ୍ ଏବେ ହଁ, ଲାଇକ୍ ମଡର୍ଣ୍ଣାଇଜେସନ୍ ହେଲାଣି, ଗୁଜୁରାତ ବଗେରାର କଲଚର୍ ଆମେ ଏଇଠି ବି ଫଲୋ କରୁଛୁ। ତ ଲାଇକ୍ ନବରାତ୍ରି 9 ଡେଜ୍ ଦାଣ୍ଡିଆ ହୁଏ ରାତିରେ ଡେଲି, ତ ଆମେ ବହୁତ ଏନ୍ଜୟ କରୁ। ଲାଇକ୍ ସମସ୍ତେ ଭଲସେ ସଜବାଜ ହେଇକି ଆସନ୍ତି, ଦାଣ୍ଡିଆ ଖେଳନ୍ତି, ଗର୍ବା କରନ୍ତି, ସବୁ ଖୁସିରେ ଏକଦମ ମସ୍ତ ନାଚନ୍ତି। ମାନେ ଯାହାକୁ ଯାହା ବି ନାଚ ଆସୁଛି ଏମିତି ନାହିଁକି ସବୁ ଶିଖିକି ଆସିକି ନାଚନ୍ତି, ସମସ୍ତେ ନିଜ ନିଜର ଯାହା ବି ଜାଣିଛନ୍ତି ଭଲ ପୁରା ଏକଦମ ମନ ଖୋଲିକି ଏନ୍ଜୟ କରନ୍ତି। ପର୍ବ କିଭଳି ଏକତା ସୂତ୍ରରେ ବାନ୍ଧି ରଖେ ଓ ସାଂସ୍କୃତିକ ବିଚାର ଓ ମୂଲ୍ୟବୋଧର ବିନିମୟ କରାଏ ତାହା ଏଠାରୁ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍। ରଙ୍ଗୀନ।